ବୁର୍ଲାର ପାୱାର ଚ୍ୟାନେଲ ପାୱାର ଚ୍ୟାନେଲ କଡ଼ରେ MCL ଜାଗୃତି ବିହାର କଲୋନୀ। ମୁଁ ସେତେବେଳେ ସେ କଲୋନୀ କ୍ୱାର୍ଟର୍ସରେ ରହୁଥାଏ। ମୋ ସାନ ଭାଇ ତା ଛୁଆପିଲା ନେଇକି ବଲାଙ୍ଗୀରରେ ରହୁଥାଏ। ମୁଁ ଦିନେ ବାହାରିଲି ବଲାଙ୍ଗୀର ଯିବା ପାଇଁ। କଲୋନୀର ଜଷ୍ଟ ଅପୋଜିଟ୍ରେ ହୀରାକୁଦ ଷ୍ଟେସନ। ମୁଁ ଯାଇକି ଷ୍ଟେସନରେ ପହଞ୍ଚୁ ନ ପହଞ୍ଚୁ ମୁଁ ବିଳାସପୁର କଣ୍ଟାବାଞ୍ଜି ପାସେଞ୍ଜରଟା ଆସିକି ଲାଗି ଉଠିଲି। ଟ୍ରେନ୍ ପୁରା ଫାଙ୍କା। ଏ କମ୍ପାର୍ଟମେଣ୍ଟ ମଝାମଝି ଗୋଟେ ସିଙ୍ଗିଲ୍ ସିଟ୍ ଦେଖିକିରି ଝରଟା ପାଖରେ ବସିଲି। ମୋ ସାଇଡ଼୍ରେ ଯେଉଁ ଲମ୍ବା ଲମ୍ବା ଦୁଇଟା ସିଟ୍ ଥାଏ, ଗୋଟେ ପୁରା ଫାଙ୍କା, ଆଉ ଗୋଟାକରେ ଗୋଟେ ବୁଢ଼ା ଲୋକ ବସିଥାନ୍ତି। ହଠାତ୍ କିଛି ସମୟ ପରେ ଆଗୁଆଡ଼ୁ ଝମ୍ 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 ଗୋଟେ ଶବ୍ଦ ଆସିଲା। ମୁଣ୍ଡ ଟେକିକି ଅନେଇଲି, ଦେଖିଲି ଜଣେ ଯୁବତୀ ସ୍ତ୍ରୀ ଲୋକ ହାଇ ହିଲ୍ ପିନ୍ଧି ଟଳି ଟଳି ଆସୁଛନ୍ତି। ବୋଧେ ନୂଆ ହାଇ ହିଲ୍, ହାଇ ହିଲ୍ ଭିତରୁ ଗୋଡ଼ ବାହାରି ଯାଉଥାଏ, ବାଲାନ୍ସ ରଖିପାରୁନଥାନ୍ତି। ଗୋଡ଼ରେ ସମ୍ବଲପୁରୀ ଚଉଡ଼ା ପାଉଁଜି ପିନ୍ଧା, ପାଉଁଜି ଆଗରେ ଛୋଟ ଛୋଟ ଘୁଙ୍ଗୁର, ଶାଢ଼ୀ ଟିକେ ଉପରକୁ ଟେକି ହେଇଯାଇଛି, ଧୂସର ରଙ୍ଗର ଗୋଟେ ଶାଢ଼ୀ ପିନ୍ଧା, ତା ସାଙ୍ଗରେ ନାଲି ବ୍ଲାଉଜ, ମୁଣ୍ଡରେ ଖୋପା ବନ୍ଧା, ଗୋଟେ ବିରାଟ ସିନ୍ଦୁର ଟୋପା, ଲାଲ ଟକ୍ ଟକ୍ ଲିପଷ୍ଟିକ୍, ତିନି ଚାରି ଥର ବୋଧେ ଲେପ ଦିଆହେଇଛି ଓଠରେ, ମୁହଁରେ ପାଉଡ଼ର ବଳା। ଯୁବତୀ ସ୍ତ୍ରୀ ଲୋକଟିର ପଛ ପଛେ ଗୋଟେ ପାଞ୍ଚ ବର୍ଷର ପିଲା, ତା ପଛରେ ଜଣେ ଭଦ୍ରଲୋକ ଆଉ ଗୋଟେ ସାନ ଛୁଆକୁ ଧରିକି ଆସୁଥାନ୍ତି। ଭାବିଲି ଏ ତାଙ୍କ ସ୍ୱାମୀ ହେବେ ବୋଧେ। ସେମାନେ ଆସିକି ମୋ ଡାହାଣ ପାଖରେ ଯେଉଁ ଆଉ ଲମ୍ବା ସିଟ୍ଟା ଫାଙ୍କା ଥିଲା ସେଇଠି ବସିଲି। ଟ୍ରେନ୍ ଛାଡ଼ିଲା। ସେ ବୁଢ଼ା ଭଦ୍ରଲୋକ ସାଙ୍ଗରେ ଏଇ ଭଦ୍ରଲୋକଙ୍କର ଯେଉଁ ସମ୍ବଲପୁରୀ ଭାଷାରେ କଥାବାର୍ତ୍ତା ହେଲା, ସେଥିରୁ ମୁଁ ଜାଣିଲି ଯେ ସ୍ୱାମୀଟି ବୁର୍ଲା ପାୱାର ହାଉସ୍ରେ ପିଅନ ଚାକିରି କରେ। ଡୁଙ୍ଗୁରିପାଲି ଷ୍ଟେସନ ପର୍ଯ୍ୟନ୍ତ ଯିବେ, ସେଠୁ 10-12 କିଲୋମିଟର ଦୂର ଗୋଟେ ଗାଁ ଭିତରେ ତା ଶ୍ୱଶୁର ଘର, ଶ୍ୱଶୁର ଘରକୁ ଛୁଆ ପିଲାକୁ ନେଇକି ଯାଉଛି। ଛୁଆ ଦୁଇଟା ପାତି ମାଙ୍କଡ଼ ଭଳିଆ ଡେଉଁଥାନ୍ତି। ଟ୍ରେନ୍ ଚାଲୁଥାଏ। କିଛି ସମୟ ପରେ ଭଦ୍ର ମହିଳା ସେଇ ଛୋଟେଇ ଛୋଟେଇ ହିଲ୍କି ପିନ୍ଧିକି ଟଳମଳ ହେଇ ହେଇ ଟଏଲେଟ୍ ଆଡ଼କୁ ଗଲେ। କିଛି ସମୟ ପରେ ପୁଣି ସେମିତି ଟଳମଳ ହେଇ ହେଇ ଫେରିଲେ, ବାଲାନ୍ସ ରହୁନଥାଏ, ଯେତେବେଳେ ଗୋଡ଼ ପକାଉଥାନ୍ତି। ଠିକ୍ ସିଟ୍ ପାଖାପାଖି ପହଞ୍ଚିବାକୁ ଆସିଛନ୍ତି, ଗୋଟେ ବାଦାମବାଲା ସେଇବାଟେ ପାସ୍ କଲା। ସେ ବାଦାମବାଲା ପାସ୍ କଲାବେଳେ ସିଏ ତାକୁ କଣେଇକିରି ତାକୁ ଟିକେ ସାଇଡ଼୍ ଦେବାକୁ ଗଲେ। ସେ କଣେଇକି ଯେତେବେଳେ ସାଇଡ଼୍ ଦେବାକୁ ଯାଇଛନ୍ତି, ତାଙ୍କର ଆଉ ହିଲ୍ ପିନ୍ଧିକି ବାଲାନ୍ସ ରହିଲେ। ସେତିକିବେଳେ ଆଗରେ ବୋଧେ ଗୋଟେ ଷ୍ଟେସନ ଟ୍ରେନ୍ ଟ୍ରାକ୍ ଚେଞ୍ଜ କଲା। ସେ ଟ୍ରେନ୍ ଯେମିତି ଟ୍ରାକ୍ ଚେଞ୍ଜ କରୁଛି, ମାଇଲା ଗୋଟେ ଝଟକା। ସେ ଝଟକା ଆଉ ଯୁବତୀଟି ସମ୍ଭାଳି ନପାରନ୍ତି, ବାଲାନ୍ସ ରଖିପାରିଲେନି, ମୁହଁ ମାଡ଼ିକିରି ଦୁମ୍କିରି ଆସିକିରି ମୋ ଉପରେ ହାଁ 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 କରିକିରି ସେ ଭଦ୍ରଲୋକ ଆଉ ସ୍ୱାମୀଟି ତାକୁ ଧରିକି ଧରାଧରି କରି ଉଠେଇଲେ। ତାପରେ ତାଙ୍କ ସିଟ୍ ପାଖକୁ ନେଇଗଲେ। ଯୁବତୀର ଗୋଡ଼ ବୋଧେ ମଚକି ଯାଇଛି, ଭଲ ଚାଲିପାରୁନଥାଏ, ତାଙ୍କ ସିଟ୍ରେ ବସିଲେ। ସ୍ୱାମୀଟି ସ୍ଥାନ କାଳ ପାତ୍ର ଭୁଲି ତାର ସ୍ୱାମିତ୍ୱ ଜାହିର କରିଦେଲା, ଚିତ୍କାର କରିକି କହିଲା, କହିଲା ମୁଁ କହୁଛି ଚଟା ପିନ୍ଧିକି ଯା, ଚଟା ପିନ୍ଧିକି ଯା, ଚଟା ପିନ୍ଧିକି ଯା, ନା କାନି ଛାଡ଼ିକିରି ଟଙ୍ଗର ଟଙ୍ଗର ହେଇକିରି ଏ ନୂଆ ହିଲ୍ଟାକୁ ପିନ୍ଧିକି ପଳେଇ ଆଇଲ ହେଲା ତ। ଯୁବତୀଟି ଭୀଷଣ ଅପମାନ ବୋଧ କଲା, ତା ସ୍ୱାମୀ ଆଡ଼କୁ କଟମଟିରୁ ଅନେଇଲା। ଲାଜରେ ଅପମାନରେ ଜର୍ଜରିତ
ଆଉ ଲକ୍ଷ୍ୟ କଲି ତା ମୁଖମଣ୍ଡଳରେ ଅଦିନିଆ ମେଘର ଆଭାସ। ତାପରେ ଟ୍ରେନ୍ ଚାଲିଥାଏ, ସେ ମୋ ହାଣ୍ଡି କରିକି ବସିଥାନ୍ତି। କିଛି ବାଟ ଗଲାପରେ ସାନ ପୁଅଟିକୁ ନେଇକି ଭଦ୍ରଲୋକ ବାହାରିଲେ ଟଏଲେଟ୍ କରି ଆଣିବା ପାଇଁ। ବଡ଼ ପୁଅ ବି ଯଦି ଧୋଇଲା, ବାବା ମୁଁ ଯିବି, ବାବା ମୁଁ ଯିବି, ତାକୁ ଗୋଟେ ଧମକ ଦେଲେ କହିଲେ ନା ତୋର ଯିବା ଦରକାର ନାହିଁ, ତୁ ମା ପାଖରେ ଥା, ସିଏ କାହିଁ ଛାଡ଼ିବ। ତା ବାପ ପଛେ ପଛେ ବଡ଼ ପୁଅ ବି ଚାଲିଲା, ପଛଆଡ଼ୁ ତା ବାପାର ସାର୍ଟକୁ ମୁଠା କରିକି ଧରିଥାଏ। ଯାଉଁ ଯାଉଁ ଗୋଟେ ରଙ୍ଗୀନ ଜରି ପଡ଼ିଥିଲା ଫ୍ଲୋର୍ରେ, ପିଲାଟି ଜରିଟାକୁ ଗୋଟେ ବୋଲିକି ରହିଯାଇକିରି ନଇ ପଡ଼ିଲା, ଜରିଟା ଗୋଟେ ବୋଲି ତା ବାପାର ସାର୍ଟରେ ଟାଣ ପଡ଼ିଲା। ତା ବାପ ଯେମିତି ଟିକେ ପଛଆଡ଼କୁ ହେଇଗଲା, ହେଇଗଲା ଯେମିତି ରାଗିକିରି ବୁଲିକିରି ଠାସ୍ କରି ତା ଗାଲରେ ଗୋଟେ ଚାପୁଡ଼ା ଚାପୁଡ଼ା ଖାଇକି ଯେମିତି ସେ ପିଲାଟା ଭେଁ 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 ହେଇକି କାନ୍ଦିବା ଆରମ୍ଭ କରିଦେଲା। ଯୁବତୀଟି ପୁଅର କାନ୍ଦନା ଶୁଣିକି ସେ ଅଦିନିଆ ମେଘ ଯେଉଁ ମୁହଁରେ ଥିଲା ଆଭାସ, ସେଟା ପୁରା କଳାହାଣ୍ଡିଆ ମେଘରେ ପରିବର୍ତ୍ତନ ହେଇଗଲା। ଯାହା ହଉ, ସ୍ୱାମୀଟି ଛୁଆଟାକୁ ନେଇକି କିଛି ସମୟ ପରେ ଫେରିଲେ, ଫେରିକି ଆସିକି ପୁଣି ମେଜାଜ ଦେଖେଇଲେ, ହେଲେ କହିଲି ଛୁଆଟାକୁ ଟିକେ ରଖ, ତ ଛୁଆଟାକୁ ରଖିପାରୁନା ଟିକେ, ଏମିତି ତ ସ୍ତ୍ରୀ ରାଗିକି ଥିଲା। ଗୋଟିଏ ଚିତ୍କାର କହିଲା, ଚୁପ୍ କର, ମୁଁ କ'ଣ ମୋ ବାପ ଘରୁ ଛୁଆ ଦୁଇଟାକୁ ଆଣିଥିଲି, ଛୁଆ ଦୁଇଟାକୁ ମୁଁ ରଖିବି, ଏଇଟା ମୋ କାମ, ଆଉ ତମେ ଟେରି ଭାଙ୍ଗିକି ବୁଲିବ। ସେ ବୁଢ଼ା ଭଦ୍ରଲୋକ କ'ଣ ମଝିରେ କହିବାକୁ ଚାହୁଁଥିଲେ, ଯେଉଁଥିରେ କହିଲା, ଖବରଦାର ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମୁଣ୍ଡ ପୁରେଇବେନି, ବସ ଚୁପ୍କିରି। ବୁଢ଼ା ବିଚାରା କ'ଣ କରିବ, ଚୁପ୍ ହେଇଗଲା। ତାପରେ ଆରମ୍ଭ ହେଲା ଯୁବତୀଟିର, ହେଲା କି ପାପ କରିଥିଲି କେଜାଣି, ଏ ଝିଅ ଜନ୍ମ ପାଇଲି, ମୋର ଜ୍ଞାନ ହେଲା ଦିନଠୁ, ବାପ ମା ଭାଇ ଭାଉଜ ବନ୍ଧୁ ବାନ୍ଧବ ଗାଁ ଲୋକ ସମସ୍ତେ ଖାଲି ଉପଦେଶ ଆଉ କଟକଣା, ଉପଦେଶ ଆଉ କଟକଣା, ଇଆଡ଼େ ଅନେଇବୁନି ସିଆଡ଼େ ଅନେଇବୁ, ଇଆଡ଼େ ଯିବୁନି ସିଆଡ଼େ ଯିବୁନି, ଏଟା କହିବୁନି ସେଟା କହିବୁନି, ଏମିତି ଶୁଣି ଶୁଣିକି ଉପଦେଶ ଆଉ କଟକଣା ଜୀବନଟା ଦୁର୍ବିଷ ହୋଇଗଲା। ଯାହା ହଉ, ବାହା ହେଇକି ଶାଶୁଘରକୁ ଆସିଲି ଯେ ଚଉଠି ରାତିରେ ସ୍ୱାମୀ ସ୍ତ୍ରୀ କ'ଣ ଆମେ ଟିକେ ହସ ଖୁସି ଗପସପ ହେବା, ତାହା ନା ଜ୍ଞାନ ଦେଲେ ମୋତେ, ଏଠି ବି ସେଇ ଉପଦେଶ, ମୋ ମାଆକୁ ଏମିତି କହିବନି, ମୋ ବାପାକୁ ଏମିତି କହିବନି, ମୋ ଭାଇକୁ ଏମିତି କହିବନି, ମୋ ଭଉଣୀକୁ ଏମିତି କହିବନି, ବନ୍ଧୁବାନ୍ଧବଙ୍କୁ ଏମିତି କହିବନି, ଗାଁ ଲୋକ ସ୍ତ୍ରୀ ଲୋକ ଘରୁ ଉକେଇ ଆସିଲେ ତାଙ୍କୁ ଏମିତି କରିବ, ଏ ଗଲା ସେଇ ପୁଣି ସେଇ ଉପଦେଶ ଜ୍ଞାନ କରୁ କରୁ ରାତି ପାଇଗଲା। ତା ପରଠୁ ଆରମ୍ଭ ହେଲା ଶାଶୁଙ୍କର ଗଞ୍ଜଣା, ନଣନ୍ଦର ଗଞ୍ଜଣା, ପାଟି ତୁ ଫିଟେଇ ପାରିବୁନି, ତତେ ସମସ୍ତେ ଯିଏ ଯାହା ପାରିବେ କହିଯିବ, ଏହା କରୁ କରୁ। ତାପରେ ଛୁଆ ଜନ୍ମ ହେଲା, ଛୁଆ ଜନ୍ମ ହେଲା ପରେ ତ ଆହୁରି ବିପଦ, ଏ ଛୁଆଟା ଜନ୍ମ ହେଲା ପରେ ତୁ ବେଶୀ ଗାଧେଇବୁନି, ଛୁଆକୁ ଥଣ୍ଡା ଧରିବ, କମ୍ ଗାଧେଇବୁନି ତା ପେଟ ଗରମ ହେଇଯିବ, ତୁ ପୋଇ ଖାଇବୁନି ତାକୁ ଝାଡ଼ା ହେବ, କଞ୍ଚା କଦଳୀ ବେଶୀ ଖାଇବୁନି ତା ଝାଡ଼ା ଆଣ୍ଠି ଦେବ, ଏଟା କରିବୁନି ତା'ର ଇଏ ହେଇଯିବ, ସେଟା କରିବୁନି ତା'ର ଇଏ ହେଇଯିବ, ଏମିତି ଶୁଣି ଶୁଣି ଉପଦେଶ କଟକଣା, ଉପଦେଶ କଟକଣା, ଜୀବନଟା ମୋର ଦୁର୍ବିଷ ହେଇଗଲା। ସମସ୍ତଙ୍କ କଥା ଶୁଣି ଶୁଣି ମୁଁ ଆଉ କାହାକୁ କିଛି କହିବାର ସୁଯୋଗ ନାହିଁ କି ଉପାୟ ବି ନାହିଁ। ସ୍ୱାମୀ ସେଠି ମିଞ୍ଜି ମିଞ୍ଜି କହିଲା, କାହାକୁ କହିପାରିବ ବୋଲି କ'ଣ ମୋତେ କହିବ, କହିଲା ଅଲବତ୍ କହିବି, ବା ହଉଥିଲ କାହିଁକି, ଦିଦିଟା ଛୁଆର ମା ହେଲିଣି, ମୁଁ କେତେଦିନ ଆଉ ଶୁଣିବି, ଶୁଣିବି ତ ମୁଁ ତ କାହାକୁ କହିବି, କାହାକୁ କହିବି, ଗାଁ ଲୋକଙ୍କୁ ଯାଇ କହିବି ନା ରାସ୍ତା ଲୋକ ହାତ ଧରି କହିବି, ତୁମେ ବାହା ହେଇଛ, ସ୍ୱାମୀ ହେଇଛ, ଅଲବତ୍ ମୋ କଥା ଶୁଣିବ, ଶୁଣ ଆଜିଠୁ ତମେ ଚୁପ୍, ମୋର ପାଟି ଖୋଲିବା ଆରମ୍ଭ ହେଲା, ତମେ ବହୁତ କହିଦେଲ ମୋତେ। ସ୍ୱାମୀଟି ଥ ମୋ ଆଁ ହେଇଯାଇଛି, ତା ଆଡ଼କୁ ଅନେଇଛି, ବୁଢ଼ା ଧମକ ଖାଇକି ବିଚରା ବାଁ ଡାଣ ତଳ ଉପର ଅନଉଛି, ଅନେଇ ଅନେଇ ତାପରେ ଟ୍ରେନ୍ଟି ଚାଲିଛି। ମନେ ମନେ ଭାବିଲି ସେତେବେଳେ ସବୁ ନାରୀଙ୍କର ମନର କଥା କ'ଣ ଯୁବତୀଟି ପ୍ରକାଶ କରିଦେଲା। ଯାହା ହଉ, ଟ୍ରେନ୍ ଚାଲିଥାଏ, ମୁଁ ସାନ ଭାଇ ଘରକୁ ଯିବି ବୋଲିକିରି ଶାନ୍ତଶିଷ୍ଟ ଭଦ୍ରଲୋକ ହେଇକିରି ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ଆଉ ହ୍ୱାଇଟ୍ ସାର୍ଟ ପିନ୍ଧିଥାଏ। ହଠାତ୍ ଲକ୍ଷ୍ୟ କଲି ମୋ ଜାମା ସାରା ସିନ୍ଦୁର ଆଉ ଲିପଷ୍ଟିକ୍ର ଘଷା ଦାଗ, ଏ କି ବିପଦ,
ସେ ସାର୍ଟକୁ ନେଇକି ଏକ ବିଡ଼ମ୍ବନା। ସେ ଗପ ଆଉ ଦିନେ କେବେ ଶୁଣେଇବି। ଯାଇ ହଉ, କିଛି ସମୟ ଗଲା ପରେ ତାଙ୍କର ଡୁଙ୍ଗୁରିପାଲି ଷ୍ଟେସନ ଆସିଲା। ମୁଁ ସେ ଓହ୍ଲେଇବାକୁ ଆରମ୍ଭ କଲି। ଯୁବତୀଟି ଆଉ ଗୋଡ଼ରେ ଜୋତା ପିନ୍ଧିଲାନି, ହାତରେ ଧରିକି ଗୋଡ଼ ମଚି ଯାଇଥାଏ, ଛୋଟେଇ ଛୋଟେଇ ଗଲା। ହଠାତ୍ କ'ଣ ହେଲା, ଯାଉଁ ଯାଉଁ ମଝି ବାଟରୁ ଫେରିଆସି ମୋତେ ଗୋଟେ ମୁଣ୍ଡିଆ ମାରିକି ପଳେଇଲା। ସେ ମୁଣ୍ଡିଆଟା ମୋତେ କାହିଁକି ମାରିକି ଗଲା, ସେ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ମୁଁ ପାଇନି। ହଉ ଆଜ୍ଞା, ନମସ୍କାର।